ନମସ୍କାର ସର୍ବେ ଭବନ୍ତୁ ସୁଖିନର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା ଦର୍ଶକ ବନ୍ଧୁ ଆମେ ଆପଣମାନଙ୍କୁ କହିଥିଲୁ ଆପଣମାନଙ୍କର ଯାହା ସମସ୍ୟା ରହିଛି ତାକୁ ଆପଣ ଆମକୁ ଲେଖନ୍ତୁ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ ଏ ଭିତରେ ଅନେକ ଦର୍ଶକ ବନ୍ଧୁ ଆମ ପାଖକୁ ଚିଠି ଦେଇଛନ୍ତି ମେଲ୍ ମଧ୍ୟ କରିଛନ୍ତି ହ୍ୱାଟ୍ସଆପ୍ ମଧ୍ୟ କରିଛନ୍ତି ତେବେ ଆପଣମାନଙ୍କର ସେହି ପ୍ରଶ୍ନଗୁଡ଼ିକ ନେଇ ଆଜି ଆମର ଏ କାର୍ଯ୍ୟକ୍ରମ ଆପଣମାନଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଆଜି ଆମ ସହିତ ଅଛନ୍ତି ସ୍ୱାମୀ ସୁଧାନନ୍ଦ ସରସ୍ୱତୀଜୀ ଆସନ୍ତୁ ତାଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ସ୍ୱାମୀଜୀ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ ନମସ୍ତେ ପ୍ରଥମେ କିଛିଟା ଚିଠି ନେଇଯିବା ତାପରେ ହ୍ୱାଟ୍ସଆପ୍ ମାଧ୍ୟମରେ ବି କିଛି ମେସେଜର ସମାଧାନ କରିବା ତ ଏଇ ଚିଠିଟି ପଠାଇଛନ୍ତି ଦେବୀଦତ୍ତ ନାୟକ ସେ ପଠାଇଛନ୍ତି ସୁନ୍ଦରଗଡ଼ରୁ ଲେଖିଛନ୍ତି ପୂଜ୍ୟ ସ୍ୱାମୀଜୀ ସାଦରେ ପ୍ରଣାମ ସର୍ବେ ଭବନ୍ତୁ ସୁଖିନରେ ଆପଣଙ୍କର କଥା କହିବା ଶୈଳୀ ଖୁବ୍ ଚମତ୍କାର ସ୍ୱାମୀଜୀ ମୋର କିଛି ପ୍ରଶ୍ନ ରହିଛି ଦୟାକରି ଉତ୍ତର ଦେବେ ଆଜ୍ଞା ତାଙ୍କର ପ୍ରଥମ ପ୍ରଶ୍ନ ହେଲା ସ୍ଥୂଳ ସୂକ୍ଷ୍ମ ଓ କାରଣ ଶରୀର କାହାକୁ କହନ୍ତି ସ୍ଥୂଳ ସୂକ୍ଷ୍ମ ଓ କାରଣ ଶରୀର ଆଜ୍ଞା ଆମେ ଯେଉଁ ଶରୀରକୁ ଦେଖୁଛେ ଇଏ ଶରୀର ପଞ୍ଚ ମହାଭୂତରୁ ତିଆରି ଆଜ୍ଞା ପୃଥିବୀ ଜଳ ଅଗ୍ନି ବାୟୁ ଆକାଶ ଏଇଟା ଆମକୁ ଦେଖାଯାଉଛି ହାଡ଼ ରକ୍ତ ମାଂସ ମେଦ ଏଇ ଯେଉଁ ଯେଉଁ ଜିନିଷ ସବୁ ଆମ ଆଖିକୁ ଦେଖାଯାଉଛି ତାକୁ ନେଇ ଯେଉଁ ସ୍ଥୂଳ ଶରୀର ତିଆରି ଯେଉଁ ଶରୀର ତିଆରି ତାକୁ କହନ୍ତି ସ୍ଥୂଳ ଶରୀର ଆଜ୍ଞା ୟା ଭିତରେ ଆଉ ଗୋଟେ ଅଛି ସୂକ୍ଷ୍ମ ଶରୀର ସେଇଟା ଦୃଶ୍ୟମାନ ନୁହେଁ ଆଖିକି ଦେଖାଯାଏ ନାହିଁ ନା ଆଖିକି ଦେଖାଯାଏ ନା ମାଇକ୍ରୋସ୍କୋପରେ ଦେଖାଯାଏ କୌଣସି ଜିନିଷରେ ସିଏ ଦେଖାଯାଏ ନାହିଁ ସିଏ ଦୃଶ୍ୟମାନ ନୁହେଁ ସିଏ ଅଦୃଶ୍ୟ ଶରୀର ତେବେ ସେ ଶରୀର ଗୁଡ଼ିକରେ କ'ଣ କ'ଣ ଥାଏ ତତ୍ତ୍ୱ ପଞ୍ଚ ଜ୍ଞାନେନ୍ଦ୍ରିୟ ପଞ୍ଚ କର୍ମେନ୍ଦ୍ରିୟ ପଞ୍ଚ ତନ୍ମାତ୍ର ମନ ବୁଦ୍ଧି ଆଉ ଅହଂକାର ଇଏ ହେଉଛି ଅଠରଟା ତତ୍ତ୍ୱ ଆଜ୍ଞା ଏ ଅଠରଟା ତତ୍ତ୍ୱ ନେଇକରି ସୂକ୍ଷ୍ମ ଶରୀର ତିଆରି ସେ ସୂକ୍ଷ୍ମ ଶରୀର ସୃଷ୍ଟିର ପ୍ରାରମ୍ଭରେ ତିଆରି ହୁଏ ଏବଂ ପ୍ରତ୍ୟେକ ଜୀବାତ୍ମାକୁ ଗୋଟେ ଗୋଟେ ଦେଇ ଦିଆଯାଏ ସେ ସୂକ୍ଷ୍ମ ଶରୀର ଜୀବାତ୍ମା ସାଙ୍ଗରେ ପ୍ରଳୟ ପର୍ଯ୍ୟନ୍ତ ରହେ ଅଥବା ଜୀବାତ୍ମାର ମୋକ୍ଷ ପର୍ଯ୍ୟନ୍ତ ରହେ ଯେଉଁଟା ଆଗ ହେବ ଆଜ୍ଞା ମାନେ ଜୀବାତ୍ମା ସ୍ଥୂଳ ଶରୀର ଭିତରେ ପ୍ରବେଶ କରେ ଶରୀରରୁ ବାହାରିଯାଏ ଜନ୍ମ ବେଲେ କ'ଣ ଜନ୍ମ ମାନେ ଗୋଟେ ସ୍ଥୂଳ ଶରୀର ସହିତ ଗୋଟେ ଜୀବାତ୍ମାର ସଂଯୋଗ କିନ୍ତୁ ଜୀବାତ୍ମା ଯେତେବେଳେ ସଂଯୋଗ ହୁଏ କେବଳ ଜୀବାତ୍ମାର ସଂଯୋଗ ହୁଏନି ଜୀବାତ୍ମା ସୂକ୍ଷ୍ମ ଶରୀର ସହିତ ଏ ଭିତରେ ବସେ ଆଚ୍ଛା ଆଉ ଯେତେବେଳେ ମୃତ୍ୟୁ ହେଇଯାଏ ମୃତ୍ୟୁ ହେଇଗଲେ ଜୀବାତ୍ମା ଯେଉଁ ସ୍ଥୂଳ ଶରୀରରୁ ବାହାରିଯାଏ ଆମେ ଯେଉଁ ଶବକୁ ଦେଖୁଛେ ସେ ଶବଟା ହେଉଛି ସ୍ଥୂଳ ଶରୀର ସେଠୁ ଜୀବାତ୍ମା ବାହାରିଯାଏ ଜୀବାତ୍ମା ଏକୁଟିଆ ବାହାରେନି ଜୀବାତ୍ମା ସହିତ ସୂକ୍ଷ୍ମ ଶରୀର ମଧ୍ୟ ବାହାରି ହେଲା ଏ ସୂକ୍ଷ୍ମ ଶରୀରରେ ତା'ର ରେକର୍ଡିଂ ଗୁଡ଼ାକ ବି ଥାଏ ଯାହାକୁ ସଂସ୍କାର ବୋଲି କୁହାଯାଏ ସେଇଥିପାଇଁ ଯେତେବେଳେ ଗୋଟେ ଶରୀର ଭିତରୁ ଗୋଟେ ଜୀବାତ୍ମାର ଭିତରୁ ଗୋଟେ ସ୍ଥୂଳ ଶରୀର ଭିତରୁ ଗୋଟେ ସୂକ୍ଷ୍ମ ଶରୀର ଜୀବାତ୍ମା ପ୍ରବେଶ କରେ ତା'ର ଯେଉଁ ଯେଉଁ ପ୍ରକାର ସଂସ୍କାର ଥାଏ ତା'ର ମନରେ ତା'ର ଚିତ୍ତରେ ସେ ସୂକ୍ଷ୍ମ ଶରୀରରେ ସେଇ ସେଗୁଡ଼ିକ ଏଠି ପ୍ରସ୍ଫୁଟିତ ହୁଏ ଆମେ ଯେଉଁ ଦେଖୁଛେ ଗୋଟିଏ ମା ବାପାଙ୍କର ଦୁଇଟା ଛୁଆ ଜନ୍ମ ହେଉଛନ୍ତି ଦୁଇ ଜଣଙ୍କ ଭିତରେ ଅନେକ ସମୟରେ ଆକାଶ ପାତାଳ ବ୍ୟବହାରରେ ପରିବର୍ତ୍ତନ ପାର୍ଥକ୍ୟ କାହିଁକି ଦେଖୁଛି ନା ତା'ର ସୂକ୍ଷ୍ମ ଶରୀରରେ ଯାହା ରେକର୍ଡିଂ ଅଛି ସେମିତି ସେ କରୁଛି ୟାର ସୂକ୍ଷ୍ମ ଶରୀରରେ ଯାହା ରେକର୍ଡିଂ ଅଛି ସେ କରୁଛି ହେଲା ଆମେ ଯେଉଁ କର୍ମଗୁଡ଼ିକ କହୁଛେ ମାନେ ଆମେ ହସୁଛେ କି କାନ୍ଦୁଛେ କି ଆମେ କ୍ରୋଧ କରୁଛେ କି ଆମେ ଲୋଭ କରୁଛେ ଯାହା ଯାହା ଜନ୍ମରେ ଆମେ କରୁଛେ ତା'ର ଯେଉଁ ଆମେ ଯେଉଁ କରୁଛେ ସେଇଟା ହେଲା କର୍ମ ଆଜ୍ଞା ତା'ର ଯେତେବେଳେ ଛାପ ପଡ଼ିଯାଏ ସେ ଯା ହେଇଯାଏ ସଂସ୍କାର ସେଇ ସଂସ୍କାର ଯେତେବେଳେ ଆଉ ଥରେ ଜାଗୃତ ହେଇକରି ଆସେ ମନକୁ ତାକୁ କୁହାଯାଏ ସ୍ମୃତି ହେଲା ଆମେ କହୁଛେ ଯେଉଁଟା ସେଟା ହେଲା କ୍ରିୟା ତା'ର ଯେଉଁ ଛାପ ପଡ଼େ ସିଏ ହେଉଛି ସଂସ୍କାର ସେ ସଂସ୍କାର ଗୁଡ଼ିକ ଆଚ୍ଛା ସଂସ୍କାର ତ ବହୁତ ପଡ଼ିଥାଏ କିନ୍ତୁ ସେ ସଂସ୍କାର ଗୁଡ଼ିକ ଯେଉଁଟା ଆମକୁ ମନେ ପଡ଼ିଯାଏ ତାକୁ ଆମେ କହୁଛେ ସ୍ମୃତି ମନେକର ତମେ ଗୋଟେ ଜାଗାକୁ ବୁଲିବାକୁ ଯାଇଥିଲ ଦଶ ବର୍ଷ ତଳେ ବୁଲିବାକୁ ଯାଇଥିଲ ତମେ କାଶ୍ମୀର ଯାଇଥିଲ କି କନ୍ୟାକୁମାରୀ ଯାଇଥିଲ କି ଡେରାଡୁନ୍ ଯାଇଥିଲ ଯୁଆଡ଼େ ଯାଇଥିଲ ତମେ ଦେଖିଲ ଦେଖିଲା ପରେ ତା'ର ସୂକ୍ଷ୍ମ ଶରୀରରେ ସଂସ୍କାର ପଡ଼ିଗଲା ଆଉ ଥରେ ତମେ ଘରେ ତମର ଫଟୋ ଦେଖିଲା ବେଳକୁ ସବୁ ମନେ ପଡ଼ିଲା
ଯେଉଁ ମନେ ପଡ଼ିଲା ସେଇଟା ହେଉଛି ସ୍ମୃତି। ସେଇଟା ସ୍ମୃତି ହେଇକିରି ରିକଲ୍ ହେଲେ ସ୍ମୃତି, ନ ହେଇକିରି ପଡ଼ିଥିଲେ ସଂସ୍କାର। ସୂକ୍ଷ୍ମ ଶରୀର ଭିତରେ ସେମିତି ସେ ଛାପ ଗୁଡ଼ିକ ବହୁତ ପଡ଼ିଥାଏ। ସେ ସୂକ୍ଷ୍ମ ଶରୀର ଯେଉଁ ମନ ଅଛି, ଗୋଟେ ବୁଦ୍ଧି ଅଛି, ଆଉ ଗୋଟେ ଅହଙ୍କାର ଅଛି। ଆଚ୍ଛା, ସୂକ୍ଷ୍ମ ଶରୀର ଦରକାର କ'ଣ? ଜୀବାତ୍ମାର ଯେଉଁ ଭାଷା ଡାଇରେକ୍ଟ ସ୍ଥୂଳ ଶରୀର ବୁଝିପାରେନି, ହେଲା। ସୂକ୍ଷ୍ମ ଶରୀରଟା ହେଉଛି ମିଡ଼ିଆ, ଏଇଠୁ ଭିତରକୁ ନେବାକୁ, ଭିତରୁ ବାହାର କରିବାକୁ। ଆଚ୍ଛା, ତମେ ଦେଖିଛ ନା, ଆମେ ଯେଉଁ ଆଗରୁ ପଢ଼ୁଥିଲେ, ଜଣେ ମାଇକ୍ରୋଫୋନ୍ରେ କିଛି ଗୋଟେ ଗୀତ ଗାଏ, ମାଇକ୍ରୋଫୋନ୍ରେ କ'ଣ ତା'ର ଧ୍ୱନି ତରଙ୍ଗ, ଧ୍ୱନି ତରଙ୍ଗଟା ବିଦ୍ୟୁତ ତରଙ୍ଗରେ ରୂପାନ୍ତରିତ ହୁଏ, ହେଲା। ତାପରେ ମନେ କରନ୍ତୁ ସେଇଟା ଟ୍ରାନ୍ସମିସନ୍ ହେଲା, ରେଡ଼ିଓରେ ରିସିଭ୍ ହେଲା। କେମିତି ହୁଏ? ଇଏ ବିଦ୍ୟୁତ ତରଙ୍ଗ କରି ଟ୍ରାନ୍ସମିସନ୍ କରିଦେଲେ, ଟ୍ରାନ୍ସମିସନ୍ କରିଦେଲା ପରେ ସେଠି ଯେଉଁ ଏରିଏଲ୍ ଥିବ, ସିଏ ତାକୁ ନେଇକିରି ଆଉଥରେ ଧ୍ୱନି ତରଙ୍ଗରେ ରୂପାନ୍ତରିତ କରେ, କରିକିରି ଫେରେ ସ୍ପିକରରେ ଶୁଣାଏ, ହେଲା। ଏଇଠି ଜଣେ ଗାଇଲା, ଆମେ ଆକାଶବାଣୀରେ ଜଣେ ଗାଇଲା, ଆମେ ରେଡ଼ିଓରେ ଘରେ ବସିକରି ଶୁଣିଲେ, କେମିତି ହେଉଛି? ଇଆଡ଼ୁ ବିଦ୍ୟୁତ ତରଙ୍ଗ ଗଲା, ତା'ର ଧ୍ୱନି ତରଙ୍ଗ ଗଲା, ବିଦ୍ୟୁତ ତରଙ୍ଗ ହେଲା, ବିଦ୍ୟୁତ ତରଙ୍ଗରୁ ଆଉଥରେ ଧ୍ୱନି ତରଙ୍ଗ ରୂପାନ୍ତରିତ ହେଲା, ଫେରେ ଆଉଥରେ ଆମକୁ ଶୁଣାଗଲା। ସେମିତି ମଝିରେ ଯେଉଁ ମିଡ଼ିଆଟା ସେମିତି ରହିଲା, ସେମିତି ଇଏ ଆତ୍ମା, ଇଆଡ଼େ ସେମିତି ସୂକ୍ଷ୍ମ ଶରୀର, ଆତ୍ମା ଇଆଡ଼େ ରହିଲା। ଆତ୍ମା ଯାହା ଯାହା କହେ, ଇଏ ମନକୁ କହେ, ସୂକ୍ଷ୍ମ ଶରୀରକୁ, ସୂକ୍ଷ୍ମ ଶରୀର ଇଏ ବୁଝିପାରିବା ଭାଷାରେ ତାକୁ ଛାଡ଼େ। ଆଜ୍ଞା, ସେ ଧ୍ୱନି ତରଙ୍ଗ ବିଦ୍ୟୁତ ତରଙ୍ଗକୁ କନଭର୍ଟ କଲା ଭଳିଆ, ଆତ୍ମାର ଇଚ୍ଛାକୁ ଇଏ ସୂକ୍ଷ୍ମ ଶରୀର ଗ୍ରହଣ କଲା ଭଳିଆ ଫ୍ରିକ୍ୱେନ୍ସିରେ, ୱେଭ୍ରେ ଇଏ କନଭର୍ଟ କରିକିରି ଛାଡ଼େ। ସେମିତି ସ୍ଥୂଳ ଶରୀରରେ ଯେଉଁ ଯେଉଁ ଫ୍ରିକ୍ୱେନ୍ସି ଗୁଡ଼ାକ ରିସିଭ୍ ହୁଏ, ତାକୁ ଇଏ କ'ଣ କରେ? ଆତ୍ମା ବୁଝିପାରିଲା ଭଳିଆ ୱେଭ୍ ତରଙ୍ଗରେ ରୂପାନ୍ତରିତ କରି ଛାଡ଼େ। ଯଦି ସୂକ୍ଷ୍ମ ଶରୀର ନ ରହିବ, ଆତ୍ମା ଇଏ ସ୍ଥୂଳ ଶରୀରରୁ କିଛି କରିପାରିବ ନାହିଁ, ନା ବୁଝେଇ ପାରିବ, ନା କିଛି ଗ୍ରହଣ କରିପାରିବ। ତେଣୁ ସୂକ୍ଷ୍ମ ଶରୀର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଷ୍ଟୋର୍ ହାଉସ୍। ଏଇଟା ଆମେ ଏ ଜନ୍ମରେ ଯେତିକି ଯେତିକି ପାଠ ପଢ଼ିଲେ, ଆମର ଏଇଟା ହେଉଛି ହାର୍ଡ଼ ଡିସ୍କ, ବ୍ରେନ୍ଟା। ଏ ହାର୍ଡ଼ ଡିସ୍କଟା ତ ଜଳେଇଲେ ହେବ ଆମେ, ଆଜ୍ଞା, ହାର୍ଡ଼ ଡିସ୍କଟା ସରିଲା, କିନ୍ତୁ ତା ସାଙ୍ଗରେ ଯେଉଁ ସଫ୍ଟୱେୟାର୍ରେ ସେ ସୂକ୍ଷ୍ମ ହେଇକିରି ସେ ପେନ୍ ଡ୍ରାଇଭ୍ରେ ଗଲା ଭଳିଆ ପଳେଇଲା। ସୂକ୍ଷ୍ମ ଶରୀର ଗୋଟେ ପେନ୍ ଡ୍ରାଇଭ୍ ଭଳିଆ, ତା'ର ସବୁ ଡାଟା ସବୁ ନେଇକିରି ପଳେଇଲା, ଇଏ ତ ରହିଲା, ଆକୁ ତ ଆମ ମାଟିରେ ମିଶେଇଦେଲେ, ସେଇଟା ଯେଉଁ ପଳେଇଲା ସେ ପେନ୍ ଡ୍ରାଇଭ୍ରେ, ସେଇଟା ଆଉଥରେ ଯେଉଁ ସୂକ୍ଷ୍ମ ଶରୀର ଲାଗିଲେ ବାଜିବ। ତେଣୁ ସୂକ୍ଷ୍ମ ଶରୀର ହେଉଛି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ସ୍ଥୂଳ ଶରୀର ତ ବାରମ୍ବାର ଆରମ୍ଭ ହେଉଛି, ବିନାଶ ହେଇଯାଉଛି, ସେ କିନ୍ତୁ ସୂକ୍ଷ୍ମ ଶରୀର ଏ ସୌଜାକୁ ଧରିକିରି ଚାଲେ, ସେ ତ ଜନ୍ମ ଜନ୍ମ ଧରିକି ଜୀବାତ୍ମା ସାଙ୍ଗରେ ଚାଲେ। ଯେତେବେଳେ ତା'ର ମୁକ୍ତି ହୋଇଯିବ, ସେତେବେଳେ ସେ ସୂକ୍ଷ୍ମ ଶରୀର ପ୍ରକୃତିରେ ମିଶିଯାଏ, ଅଥବା ଯେତେବେଳେ ପ୍ରଳୟ ହୋଇଯିବ ସେତେବେଳେ ସେ ପ୍ରକୃତିରେ ମିଶିଯାଏ। ତା'ପରେ ଆଉ ଗୋଟେ ହେଲା କାରଣ ଶରୀର, ତମେ ପଚାରିଲ। ଆଜ୍ଞା, କାରଣ ଶରୀର କାହାକୁ କୁହନ୍ତି ନା, ଯାହାକି ଦୁଇଟା ଯାକ ଶରୀରର କାରଣ, ସ୍ଥୂଳ ଶରୀର ବି ଏବଂ ସୂକ୍ଷ୍ମ ଶରୀର, ଯାହାଠୁ ମୂଳତଃ ଉତ୍ପତ୍ତି ହୋଇଛନ୍ତି ସେଇଟା କାରଣ ଶରୀର, ତାକୁ କହନ୍ତି ପ୍ରକୃତି, ହେଲା। ପ୍ରକୃତି ଯେଉଁ ସତ୍ତ୍ୱ ରଜତମ, ସିଏ ହେଉଛି କାରଣ ଶରୀର। ପ୍ରତ୍ୟେକ ଜୀବାତ୍ମାକୁ ଗୋଟେ ଗୋଟେ ସୂକ୍ଷ୍ମ ସ୍ଥୂଳ ଶରୀର ମିଳେ, ଏବଂ ସେଇଟା ପ୍ରତ୍ୟେକ ଜନ୍ମରେ ମିଳେ, ଟିକେ ମନେ ରଖ। କ'ଣ କହିଲି? ପ୍ରତ୍ୟେକ ଜୀବାତ୍ମାକୁ ଗୋଟେ ସ୍ଥୂଳ ଶରୀର ମିଳେ, ଏବଂ ସେଇଟା ପ୍ରତି ଜନ୍ମରେ ମିଳିଥାଏ। ପ୍ରତ୍ୟେକ ଜୀବାତ୍ମାକୁ ଗୋଟେ ସୂକ୍ଷ୍ମ ଶରୀର ମିଳେ, ସେଇଟା ଜୀବାତ୍ମାନେ ପ୍ରଳୟ ପର୍ଯ୍ୟନ୍ତ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଥରେ ହିଁ ମିଳେ। ସ୍ଥୂଳ ଶରୀର ପ୍ରତି ଜନ୍ମରେ ମିଳେ, ସୂକ୍ଷ୍ମ ଶରୀର ଜୀବାତ୍ମା ସୃଷ୍ଟିରୁ ଶେଷ ପର୍ଯ୍ୟନ୍ତ ଅଥବା ମୁଖ୍ୟ ପର୍ଯ୍ୟନ୍ତ ଥରେ ମିଳେ। ଆଉ ଯେଉଁ କାରଣ ଶରୀର, ସେଇଟା ଜୀବାତ୍ମା ସାଙ୍ଗରେ ସବୁବେଳେ ଥାଏ, ସେଇଟା ତାକୁ ମିଳିବାର ସମ୍ଭାବନା ନାହିଁ। କାରଣ ଶରୀର ମାନେ ପୁରା ପ୍ରକୃତି, ସେଇଟା ସବୁବେଳେ ସାଙ୍ଗରେ ଥାଏ। ଆଉ ଜଣେ ଦର୍ଶକ ବନ୍ଧୁ ଆମର ଚିଠି ପଠାଇଛନ୍ତି, ସେ ହେଲେ ସମୀର ସାହାଣୀ। ଆଜ୍ଞା, ସେ ପଠାଇଛନ୍ତି ସ୍ୱର ବାଲେଶ୍ୱରରୁ। ଆଜ୍ଞା, ସେ ଲେଖିଛନ୍ତି କି, ଆତ୍ମା କାହା ଭିତରେ ପ୍ରବେଶ କରନ୍ତି କି, ଏ ଗୋଟେ ତାଙ୍କର ପ୍ରଥମ ପ୍ରଶ୍ନ। ଆଜ୍ଞା, ତାଙ୍କର ଦ୍ୱିତୀୟ ପ୍ରଶ୍ନ ହେଲା, ଭୂତମାନଙ୍କର ଧଳା ଶାଢ଼ୀ କେଉଁଠୁ ଆସେ? ସେମାନେ ସବୁବେଳେ ଧଳା ଶାଢ଼ୀ କାଢ଼ନ୍ତି, ଭୁତୁଣୀମାନଙ୍କ ଧଳା ଶାଢ଼ୀ, ଭୂତମାନେ ତ ଧୋତି ପିନ୍ଧୁଏ ନା। ଆଜ୍ଞା, ଆଚ୍ଛା, ଆତ୍ମା କାହା ଭିତରେ ପ୍ରବେଶ କରନ୍ତି? ଆତ୍ମା ଶରୀର ସ୍ୱଇଚ୍ଛାରେ ଛାଡ଼େ ନା କିଏ ବ୍ୟବସ୍ଥାରେ ବାହାର କରେ? ମୁଁ ଭାବୁଥିବି ସ୍ୱଇଚ୍ଛାରେ ଆତ୍ମା। ଆଚ୍ଛା, ସ୍ୱଇଚ୍ଛାରେ ଛାଡ଼େ, ତ ମଣିଷ ଯେତେବେଳେ ମରିଯିବାକୁ ଚାହେଁ ତ ମରିଯିବା କଥା। ମୁଁ ପ୍ରଶ୍ନ, ତମେ ଯେଉଁ କହୁଛ ଆତ୍ମା ଯଦି ଶରୀରକୁ ସ୍ୱଇଚ୍ଛାରେ ଛାଡ଼େ, ତ ଯେତେବେଳେ ଆମେ କହୁଛୁ ହେ ଭଗବାନ, ହେ ଭଗବାନ ଆଉ ବଞ୍ଚିପାରୁନି, ମୋତେ ନେଇଯାଅ ନେଇଯାଅ, ଆଉ ଭଗବାନଙ୍କୁ କାହିଁକି ନେଇଯାଉ ଲାଗୁଛି, ଆମେ ତ ଛାଡ଼ି ଦେଇଥାନ୍ତେ। ଆଚ୍ଛା,
ତେଣୁ ଏଥିରୁ କ'ଣ ଜଣାପଡ଼ୁଛି? ଏଥିରୁ ଜଣାପଡ଼ୁଛି ଯେ ଅନ୍ୟ କେହି ଆତ୍ମା, ହଁ, ଆମ ଇଚ୍ଛାରେ ଜନ୍ମ ମୃତ୍ୟୁ ନାହିଁ, ହଁ, ସୁଇସାଇଡ଼ ଆମେ କରିଦେଇପାରିବା, ବିଷ ଖାଇଦେଇପାରିବା, କ'ଣ କରିଦେଇପାରିବା, ହଁ, ଅପ୍ରାକୃତିକ ଆତ୍ମା ଯଦି ଛାଡ଼ି ଦେଇଥାନ୍ତା ତ କୌଣସି ଲୋକ କଷ୍ଟ ଭୋଗନ୍ତା ନାହିଁ। ଜଣକୁ ଯେତେବେଳେ କ୍ୟାନ୍ସର ହେଇଯାଉଛି ସିଏ ବହୁତ ଛଟପଟ ହେଉଛି, ଯଦି ଆତ୍ମାର କ୍ଷମତା ଥାଆନ୍ତା ଶରୀର ଛାଡ଼ିବାର ନିଜେ, ସେ ତ ଆରାମରେ ପଡ଼ନ୍ତା, କାହିଁକି ଦୁଃଖ ଭୋଗନ୍ତା ସେଇଠି? ଅଥବା ଯେଉଁଠି ଯେଉଁଠି ଏବେ ଆମେ କହୁଛେ ଯେ କିଏ କିଏ ଇଚ୍ଛା ମୃତ୍ୟୁ ମାଗୁଛନ୍ତି, ଯେ ଆମେ ଡାକ୍ତରଙ୍କୁ ବି କାହାକୁ କହୁଛୁ ଯାହା ମୁଁ ଆଉ ବଞ୍ଚିବାର ସମ୍ଭାବନା ନାହିଁ, କି କୁମାରେ ଅଛି, ତା ପାଇଁ ଗୋଟେ ଚାଲିଛି ନ୍ୟାୟାଳୟରେ ଯେଉଁ ବ୍ୟବସ୍ଥା ବି, ଯେ ମନେ କରନ୍ତୁ ବହୁତ ଦିନ କୁମାରେ ଅଛି, ତା ଘର ବାବଲା ବହୁତ ଘାଣ୍ଟି ହେଇଯାଉଛନ୍ତି, ସେ ବଞ୍ଚିବାର ସମ୍ଭାବନା ନାହିଁ, ତା'ପରେ ଇଞ୍ଜେକ୍ସନ୍ ଦେଇଦେବା। ଯେ ଯିଏ କୁମାରେ ଅଛି ସେ ଆତ୍ମା ଚାଲି ତ ଛାଡ଼ିକି ପଳାନ୍ତା, ସେ ଭିତରେ କାହିଁ ପଡ଼ିଛି? ଅଯଥା ଦୁଃଖ ପାଉଛନ୍ତି ସମସ୍ତେ। ଗୋଟିଏ ନିଷ୍କର୍ଷ, ଆତ୍ମା ନା ନିଜ ଇଚ୍ଛାରେ ଶରୀରରେ ପ୍ରବେଶ କରିପାରେ, ନା ନିଜ ଇଚ୍ଛାରେ ବାହାରିପାରେ। ଏଠୁ ବୁଝିଗଲ? ତେଣୁ ଭୂତ କାହା ଭିତରେ ପଶିଗଲା ଏ ଶବ୍ଦଟା ଏଇଥିରୁ ହିଁ ଏଇଟା କଟିଗଲା, କାହିଁକି ଆତ୍ମା ନିଜ ଇଚ୍ଛାରେ ପଶିପାରିବନି କାହା ଭିତରେ। ଯଦି ନୂଆ ଶରୀରରେ ପଶିପାରୁନି ତ ଥିବା ଶରୀରରେ କାହିଁ ପଶିବ? ଆମେ ବହୁତ ସମୟରେ ଦେଖିଛୁ ଯେ ସେ କୁହନ୍ତି କି ତାର ଆତ୍ମା ତା ଅନ୍ୟ ଜଣେ ପଡ଼ିଶା ଘର ଲୋକ ଅଛି, ତା ଆତ୍ମା ପ୍ରବେଶ କଲା, ସେ ପଡ଼ିଶା ଘରର ଲୋକ ଯିଏ ମରିଯାଇଛି ତା ଭଳି ସେ ବ୍ୟବହାର କଲା, ତା ଭଳି ସେ କିଛି କଥାବାର୍ତ୍ତା କଲା, ତ ଏଇଟା କ'ଣ ଗୋଟେ ସାଇକୋଲୋଜିକାଲ ଡିଜିଜ୍? ହଁ, ଏଇଟା ଏଇଟାକୁ ଆମେ ନିଶ୍ଚିତ ଭାବରେ କୌଣସି ପ୍ରକାର ମାନସିକ ବିକୃତି ହିଁ କହିବା। ଆଜ୍ଞା, ବୁଝିଲା? ଯଦି ସେ ବହୁତ ମାନେ ଅଲୌକିକ କାମ ସବୁ ସେ ସମୟରେ କରନ୍ତି, ବହୁତ ସମସ୍ୟାଟା ବହୁତ କ'ଣ ହେଉଛି ଯେ ବହୁତ, ମୁଁ ତ କେବେ ଦେଖିନି, ଯା ଶୁଣିଛି, ତମେ ବି ଶୁଣିଛ, ଆମେ ବି ଶୁଣିଛୁ, ମୁଁ ବି କେବେ ଦେଖିନି, ବହୁତ ଶକ୍ତି ଆସିଯାଏ, ସେମାନେ ବହୁତ ବଡ଼ ବଡ଼ ଜିନିଷକୁ ଟେକି ଦିଅନ୍ତି, ଫିଙ୍ଗି ଦିଅନ୍ତି। ସେଇଟା ଦେଖ, ଆମେ କୌଣସି ନିଷ୍କର୍ଷରେ ପହଞ୍ଚିବାକୁ ହେଲେ ହଠାତ୍ ମଣିଷ କେବେ କୌଣସି ନିଷ୍କର୍ଷରେ ପହଞ୍ଚି ପାରିବ। ଆଜ୍ଞା, ତାକୁ ଟେଷ୍ଟ କରିବା, ଲେବୋରେଟରୀ ରଖିବା, କ୍ଲିନିକାଲ ଆନାଲିସିସ୍ କରିବା, ତାପରେ ହେବ। ଆଉ ସେତିକି ପର୍ଯ୍ୟନ୍ତ ସେ ଭୂତ ଧୈର୍ଯ୍ୟ ଧରି ରହେନି, ଲୋକ କହନ୍ତି ପଳେଇଯାଏ। ତେବେ ଆପଣ ଯେମିତି କହିଲେ ଯେ ସାଧାରଣତଃ ଏଇଟା ଗୋଟେ ମାନସିକ ବିକୃତି ହେଇଥାଏ ପାରେ, କାରଣ କୌଣସି ଜିନିଷକୁ ତାର ସତ୍ୟାସତ ଜାଣିବାକୁ ହେଲେ ଆମକୁ କେତେ ଗୁଡ଼େ ପରୀକ୍ଷା ନିରୀକ୍ଷା କିଛି ଅନୁଧ୍ୟାନ କଲା ପରେ ଆମେ ହୁଏତ ତାର ସତ୍ୟତା ବାହାରି କରିପାରିବା, କିନ୍ତୁ ସେତେ ଅନୁଧ୍ୟାନ ସମୟ ଯାଏ ଆମେ ତାର ସମୟ ସୀମା ନଥାଏ, ସେ ଯେଉଁ ଭୂତ ଯିଏ ପ୍ରବେଶ କରିଥାଏ ଅନ୍ୟ ଜଣଙ୍କ ଶରୀରରେ। ତେବେ ସେ ଯେଉଁ ଲେଖିଲେ ଯେ ଭୂତମାନଙ୍କର ଶାଢ଼ୀ ସବୁବେଳେ ଧଳା କାହିଁକି ହେଇଥାଏ? ଯେଉଁ ଆତ୍ମାଟା ପଶିଲା ସେ ଶାଢ଼ୀ ସହିତ ଜଣଙ୍କ ଭିତରେ ପଶେ ନା ବିନା ଶାଢ଼ୀରେ ପଶେ? ଏଇଠି ତ ଆମେ ବୁଝିଯିବା, ଯଦି ସତରେ ଗୋଟେ ଆତ୍ମା କାହା ଭିତରେ ପଶୁଛି। ଆଚ୍ଛା, କହୁଛନ୍ତି ଏ ଯେଉଁ ପ୍ରଶ୍ନ ତା ଭିତରେ ଆସିଛି, ଏଇ ଯେଉଁ ଟିଭି ସିରିଏଲ୍ ହେଉଛି, ଅମୁକ ହେଉଛି, କେଉଁଠି ଗୋଟେ ଭୂତଟେ ଚାଲୁଥିଲା, ଇମାଜିନାରୀ ଦେଖୁଛନ୍ତି, ନା ଦେଖାଉଛନ୍ତି ତ ଧଳା ଶାଢ଼ୀ, ନା ଧଳା ଶାଢ଼ୀ, ତାଙ୍କର ଡ୍ରେସ୍ କୋଡ୍ ଥିବ କି କ'ଣ ଥିବ ନା? ମୁଁ ଆଚ୍ଛା, ଏଇଠି ଗୋଟେ ପ୍ରଶ୍ନ ଆମର ଉଠୁଛି, ବିଧବା ସ୍ତ୍ରୀ ଗୁଡ଼ିକ ହିଁ ଭୂତ ଗୁଡ଼ିକ ଧଳା ପିନ୍ଧନ୍ତି, ସଧବା ସ୍ତ୍ରୀ ଧଳା ପିନ୍ଧନ୍ତି, ତା ବି ମୁଁ ଜାଣିନି। ମନେକରନ୍ତୁ କେଉଁଠି ସଧବା ସ୍ତ୍ରୀ ମରିଗଲେ, ସେ ଧଳା ପିନ୍ଧୁନଥିବେ ଆଗରୁ, ଭୂତ ହେଲା ପରେ ତାର ଡ୍ରେସ୍ କୋଡ଼ ଧଳା ହେଲା। ଆଚ୍ଛା, ଭୂତ ଶାଢ଼ୀ ଆଣୁଛି କେଉଁଠୁ? ଭୂତକୁ ତ କେହି ଶାଢ଼ୀ ଦେବେନି ନା? ଭୂତମାନଙ୍କର ବି କାରଖାନା ଅଛି, ସେଠି ବି ଶାଢ଼ୀ ଫାଡ଼ି ଛପା ହେଉଛି, ସେମାନେ ପଇସା ପତ୍ର ରଖିଛନ୍ତି, ଆଣିକି ପିନ୍ଧୁଛନ୍ତି। ଇଏ ଗୋଟେ ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି, ପୁରୁଷ ଭୂତ ଗୁଡ଼ା କ'ଣ ପିନ୍ଧନ୍ତି ଧୋତି? ସେଇଟା କିଏ କହିନାହାନ୍ତି? ପ୍ରଥମ କଥା ହେଲା, ଶାଢ଼ୀଟିଏ ପିନ୍ଧିବା ପାଇଁ ଶରୀରଟିଏ ଦରକାର। ଯେଉଁ ମଣିଷ ମରିଗଲା ତାକୁ ତ ଆମେ ପୋଡ଼ିଦେଲେ, ଯେତେବେଳେ ଆମେ ପୋଡ଼ିଦେଲେ ଫେରେ ସେ ଭୂତ ପାଖରେ ଶରୀର କୁଆଡ଼ୁ ଆସିବ, ହେଲା? ଆଚ୍ଛା, ଆଉ ଗୋଟେ ବଡ଼ ପ୍ରଶ୍ନ ମୋର, ସେ ଯେଉଁ ଧଳା ଶାଢ଼ୀ ପିନ୍ଧନ୍ତି, ସେମାନେ ମରିଗଲା ପରେ ତାଙ୍କ ଚୁଟି ସବୁ କଳା ଥାଏ ନା ଧଳା ଥାଏ? ନା, ଶାଢ଼ୀଟା ହିଁ ଧଳା ହେଇଯାଏ? ଇଏ ବି ଗୋଟେ ବହୁତ ବିଚିତ୍ର ପ୍ରଶ୍ନ। ତେଣୁ ଏକ ତ ଭୂତର ସେମିତି କୌଣସି ଶାରୀରିକ ଅବସ୍ଥିତି ନାହିଁ, ଦ୍ୱିତୀୟ କଥା ଆତ୍ମାକୁ ଖାଲି ଦେଖିବି ହେବ ନାହିଁ। ତମେ ପଚାରିବ କାହିଁକି ଦେଖି ହେବନି? ଆମେ ଘର ଭିତରେ ବହୁତ ଲୋକ ଥାଉଛେ, ମନେ କରନ୍ତୁ ଯେତେବେଳେ ଯାହାର ଦେହାନ୍ତ ହେଇଯାଉଛି, ଆତ୍ମାର ଯଦି ବାହାରିଲା ବେଳକୁ ଦେଖ, ତା ମୁଣ୍ଡ ଉପରେ ଗୋଡ଼ ପାଖରେ ଲୋକ ଦେଖନ୍ତି କିଛି ଗୋଟେ ବାହାରିଲା ବୋଲି, ଆମେ ତ ଦେଖୁନେ। ଡାକ୍ତର ପମ୍ପିଙ୍ଗ କରିଥାଉଛୁ, ହଠାତ୍ ସେ ମରିଗଲା, କାହିଁକି ହସ୍ପିଟାଲ ଭିତରେ କୌଣସି ଗୋଟେ ଆତ୍ମା ସେମିତି ଧଳା ହେବାର ଆମେ ଦେଖୁନେ। ଯଦି ବାହାରିଲା ବେଳକୁ କୌଣସି ଆତ୍ମା ଦେଖାଯାଉନି, ବାହାରିବା ଶରୀରର ବହୁତ ଦିନ ପରେ କେମିତି ଦେଖାଗଲା? ଆଚ୍ଛା, ଯଦି ମଣିଷ ମରିଗଲା ପରେ ଭୂତଟା ମଣିଷ ଭଳି ଆକୃତି ଦେଖାଯିବ, ତ ଗାଈଟା ଆମେ ମରିବାର ଦେଖୁଛେ, କୁକୁର ମରିବାର ଦେଖୁଛେ, ଆମେ ଯେତେବେଳେ ପିମ୍ପୁଡ଼ିମାନଙ୍କ ଉପରେ ପାଉଁଶ ପକେଇ ଦେଉଛୁ, ଫଟଫଟ ଛୋଟ ଫଟେଇ ମରନ୍ତି, ହେଲେ ପିମ୍ପୁଡ଼ିର ଏମିତି ଛୋଟିଆ ଛୋଟିଆ ଆତ୍ମାମାନେ ଏମିତି ତୁମକୁ ଦେଖାଯାଉନାହାନ୍ତି? ଆଜ୍ଞା, ମଣିଷର ହିଁ ଆତ୍ମା ଅଛି ନା ସମସ୍ତଙ୍କର ଆତ୍ମା ଅଛି?
ସମସ୍ତଙ୍କର ଆତ୍ମା ଆଚ୍ଛା ଖାଲି ମଣିଷ ଗୁଡ଼ା କାହିଁ କାହିଁକି ଦେଖାଯାଉଛନ୍ତି ଗୋଟେ ଭୂତପ୍ରତ ହେଇକିରି ଗାଈ ଗୋରୁ ଛେଳି ମେଣ୍ଢା କେତେ ମରୁଛନ୍ତି, ପିମ୍ପୁଡ଼ି ଅସରପା କକରଚ ଆମେ ସବୁଦିନ ମାରୁଛେ ଜିନିଷ ଦେଖି, ତମର ତମର ଇଏରେ ଯେଉଁ କିଚେନ୍ରେ କକରଚ ଉପରେ ଏତେ କେବେ ଦେଖିଛ ତମେ? ନାଇଁ କକରଚ ଭୂତ ଦେଖିନ? ତ ଇଏ ସବୁ ଜଣାପଡ଼ୁଛି, ଏ ଭୂତ ସବୁ ଗୋଟେ ମାନସିକ ବିକୃତି, କୌଣସି ଭୂତ ହିଁ ନାହିଁ, ତେଣୁ ତାକୁ ଧଳା ଛାଡ଼ି ନାହିଁ, କିଏ ଗୋଟେ କଳ୍ପନା କରିଦେଇଛନ୍ତି। ଆତ୍ମା କଥା ଆପଣ କହୁଛନ୍ତି, ଜଣେ ବନ୍ଧୁ ଆମର ହ୍ୱାଟ୍ସଆପ୍ରେ ବି ଗୋଟେ ପଠାଇଛନ୍ତି ପ୍ରଶ୍ନ, ଦିଲୀପ ସାହୁ ସୁନାପଙ୍ଗା ଫୁଲବାଣୀରୁ ସେ ଲେଖିଛନ୍ତି, ଆତ୍ମାଟିଏ ଶରୀର ପାଇବା ପାଇଁ ଅପେକ୍ଷା କରିବାକୁ ପଡ଼ିଥାଏ, କିନ୍ତୁ ସୀମିତ ଆୟ ଦୃଷ୍ଟିରୁ ପରିବାର ନିୟୋଜନ ଦ୍ୱାରା ଆତ୍ମା ଗୁଡ଼ିକ ସୁଯୋଗ ପାଇଲେନି। ଓହୋ, ଆଚ୍ଛା ଆଚ୍ଛା, ତ ସେମାନେ କ୍ରୋଧିତ ହଉଥିବେ ଯୋଉ ଆତ୍ମା ସୁଯୋଗ ନ ପାଇଲେ। ଆଚ୍ଛା ଆଚ୍ଛା, ତ ଆପଣ ଏଇନି କ'ଣ ଉତ୍ତର ଦେବେ କୁହନ୍ତୁ? ସେ ଗୋଟେ ଭଲ କଥା କହିଲେ, ମାନେ ଆଗ ଯୋଉ ଲୋକମାନଙ୍କର ଆଠଟା ଚାରିଟା ଛଅଟା ଦଶଟା ଦି ଛୁଆ ହଉଥିଲେ, ସେମାନେ ଆତ୍ମା ଗୁଡିକୁ ଶରୀର ଦେଇଦେଉଥିଲେ, ସୁଯୋଗ ମିଳୁଥିଲା, ସେ ଆତ୍ମା ଗୁଡା ଖୁସି ହଉଥିଲେ, ହେଲା ଆଜ୍ଞା। ଆଚ୍ଛା ବର୍ତ୍ତମାନ କ'ଣ ହେଲା, ବର୍ତ୍ତମାନ ଯେହେତୁ ପରିବାର ନିୟୋଜନ ହେଇଗଲା, ଆମେ ଦୁଇ ଆମର ଦୁଇ, ନହେଲେ ଆମେ ଦୁଇ ଆମର ଏକ, ହେଲେ ମନେ କରନ୍ତୁ ଯାହାର ଚାରିଟା ଧର୍ମ ୟୁଜୁଆଲି ଗୋଟେ ଚାରିଟା କି ପାଞ୍ଚଟା ଛୁଆ ହେବା କଥା, ଆଉ ଯେଉଁ ତିନିଟା ଦୁଇଟା ଆତ୍ମା କ୍ୟୁରେ ରହିଗଲେ, ଆମେ ତାଙ୍କୁ ସୁଯୋଗ ଦେଲେ ନାହିଁ। ଯେମିତି ଯେମିତି କହୁନାହାନ୍ତି, ଯେଉଁ ଖେଳାଳି ଯାଇଥିବ, ଖେଳାଳି ଖାଲି ବସି ବସି ବୋର୍ ହେଇଯିବ, ତାକୁ ଯଦି ଫିଲ୍ଡକୁ ନଉଲେ ହେଲେ ସେ ମୋତେ କ'ଣ ସବୁବେଳେ ବସେଇଛ, ତ ସେ ଆତ୍ମା ଗୁଡ଼ିକ ସୁଯୋଗ ନହେଲେ ସେମାନେ ଆମର ଅନିଷ୍ଟ କରିଦେବେ କି କାଳେ ଆସିକିରି? ଆତ୍ମା ତ ଅସଂଖ୍ୟ ପ୍ରକାରର ଅଛନ୍ତି, ସେ ଭିତରୁ ସବୁଯାକ ଆତ୍ମା ସମସ୍ତଙ୍କ ଘରକୁ ଆସିବାକୁ ବାଧ୍ୟ ନୁହନ୍ତି। କିଏ କୌଣସି ଆତ୍ମା କୌଣସି ନିର୍ଦ୍ଦିଷ୍ଟ ଘରକୁ ଯିବ ତା ପାଇଁ ପୂର୍ବରୁ ବି କିଛି ନିର୍ଦ୍ଦିଷ୍ଟ ନାହିଁ। ଯେହେତୁ ପ୍ରତ୍ୟେକ ସମୟରେ ବ୍ୟକ୍ତିର କର୍ମ ପରିବର୍ତ୍ତନ ହେଇ ହେଇ ଚାଲୁଛି, ଆମ କର୍ମ ଅନୁସାରେ ଯେତେବେଳେ ଆମେ କୌଣସି ଆତ୍ମାଟିକୁ ଏଠିକୁ ଆସିବାର ସ୍ଥିତି ଉତ୍ପନ୍ନ କରିବା ମାତା ପିତାଙ୍କର ସଂଯୋଗରେ, ସେ ସମୟରେ ଏ ଦୁଇ ଜଣଙ୍କର କର୍ମଫଳ ଅନୁସାରେ ଯେଉଁ ଆତ୍ମା ଆସିବା ଯୋଗ୍ୟ ପରମାତ୍ମା ସେତେବେଳେ ଦିଅନ୍ତି। ଆମ ପାଇଁ କୌଣସି ଆତ୍ମାକୁ ଆଗରୁ ମାନେ ଆଲର୍ଟ କରିକି ଭଗବାନ ରଖିନଥାନ୍ତି ଯେ ଆମେ ସୁଯୋଗ ନଦେଲେ ଆମ ଉପରେ ମୁଁ ପଚାରୁଛି, ଯଦି ଆତ୍ମା ଗୁଡ଼ିକ ଖପା ହେବେ ଆଉ ମୋ ଉପରେ ତ ବେଶୀ ହବା କଥା, ମୁଁ ତ ବା ହେଇନି ଜମା, ବିଲକୁଲ ସୁଯୋଗ ବନ୍ଦ ହେଇଗଲା। ଆଉ ଯେତିକି ଆମର ଦୟାନନ୍ଦ ବିବେକାନନ୍ଦ ଅରବିନ୍ଦ ଯୋଉ ଯୋଉ ଗୁଡା ସବୁ ବା ହେଇନାହାନ୍ତି, ଯେତିକି ଆଗ ଋଷି ମୁନି ମାନେ ବା ହଉନଥିଲେ, ସେ ଆତ୍ମା ଗୁଡ଼ା ତ ତାଙ୍କର ଚୁଟି ଜଟ ଝଙ୍ଗି ଦେବା କଥା ରାତିରେ। ତ ସେମିତି କିଛି କୋଉ ଆତ୍ମା କାହା ଭିତରକୁ ଯିବ ପୂର୍ବରୁ କିଛି ନିର୍ଦ୍ଧାରିତ ହେଇନଥାଏ, ହେଲା କି ଶାସ୍ତ୍ରରେ କୁହାଏନି ଯେ କୌଣସି ଆତ୍ମାକୁ ଆଣିବା ପାଇଁ ସଂସାରକୁ ଜଣେ ଗୃହସ୍ଥ ହେବାକୁ ବାଧ୍ୟ କି ପିଲା ଜନ୍ମ କରିବାକୁ ବାଧ୍ୟ, ଏମିତି କୌଣସି ଶାସ୍ତ୍ର ଲେଖା ହେଇନି। ଶାସ୍ତ୍ରରେ କୁହାହେଇଛି ଯଦି ଆପଣ ସନ୍ତାନ ଉତ୍ପନ୍ନ କରିବାକୁ ଚାହାନ୍ତି ସେ ରାସ୍ତା କରନ୍ତି, ସେ ସମୟରେ ଯେଉଁ ଆତ୍ମା ଟିକେ ଆଭେଲେବଲ୍ ଥିବ ଆମ ସାଙ୍ଗେ ଯୋଗ ଚିତ୍ର ପରମାତ୍ମା ସେତେବେଳେ ଜିନିଷ ଦିଅନ୍ତି। ଆଗରୁ ସେମିତି ନିଶ୍ଚିତ ହେଇକିରି କିଏ କାହା ଘରକୁ ଆସିବ ସେମିତି ନଥାଏ ଯେ ଆମେ ରାସ୍ତା ବନ୍ଦ କରିଦେଲୁ ବୋଲି ଆମେ। ଆଜ୍ଞା ଆଜ୍ଞା, ତେବେ ଆଉ ଜଣେ ଦର୍ଶକ ବନ୍ଧୁ ସେ ହେଲେ ନିରଞ୍ଜନ ଗିରି ଭଦ୍ରକ ଚରମ୍ପାରୁ ଲେଖିଛନ୍ତି, ଆଚ୍ଛା, ଯେ ଦେହ ଜ୍ଞାନୀ ହୁଅନ୍ତୁ କି ମହାଜ୍ଞାନୀ କି ବେଦଜ୍ଞ, ସମସ୍ତେ ଦେହ ମାନେ ଯେତିକି ଜ୍ଞାନ ଏବେ ଗ୍ରହଣ କରିଥାନ୍ତି ବା ଜୀବିତ ଅବସ୍ଥାରେ ଗ୍ରହଣ କରିଥାନ୍ତି, ଦେହ ଛାଡ଼ିଲା ପରେ ଆଉ କେହି କିଛି ଅଧିକା ଜ୍ଞାନ ଲାଭ କରେ କି? ହଁ, ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆଜ୍ଞା, ପ୍ରଥମ କଥା ହେଲା ଜୀବାତ୍ମାର ଦୁଇଟା ଅବସ୍ଥା, ଗୋଟେ ହେଉଛି ବଦ୍ଧ ଅବସ୍ଥା, ଗୋଟେ ହେଉଛି ମୁକ୍ତ ଅବସ୍ଥା। ବଦ୍ଧ ଅବସ୍ଥା ମାନେ କ'ଣ ନା, ଯେତେବେଳେ ପର୍ଯ୍ୟନ୍ତ ଗୋଟେ ଜୀବାତ୍ମା ମୁକ୍ତିକୁ ଯାଇନି, ବାରମ୍ବାର ଶରୀର ଧାରଣ କରୁଛି, ଏ ଶରୀର ଛାଡ଼ିଲା ଆଉ ଗୋଟେ ଶରୀର, ଆଉ ଗୋଟେ ଶରୀର ଛାଡ଼ିଲା ଆଉ ଗୋଟେ ଶରୀର, ଆକୁ କହନ୍ତି ଜୀବାତ୍ମାର ବଦ୍ଧ ଅବସ୍ଥା। ମୁକ୍ତ ଅବସ୍ଥା କ'ଣ, ଯେତେବେଳେ ଜୀବାତ୍ମାର ଜ୍ଞାନ କର୍ମ ଉପାସନାର ସ୍ତର ଉତ୍କୃଷ୍ଟ ହେଇଯାଏ, ସେ ମୁକ୍ତିକୁ ଯିବା ପାଇଁ ଯୋଗ୍ୟ ହେଇଯାଏ, ସେ ସ୍ଥିତିକୁ କୁହାଯାଏ, ମୁକ୍ତିକୁ ପଳେଇଯାଏ, ସେ ସ୍ଥିତି କୁହାଯାଏ ତା'ର ମୁକ୍ତ ଅବସ୍ଥା। ବଦ୍ଧ ଅବସ୍ଥାରେ ଜୀବାତ୍ମା ତା ଉପରେ ଗୋଟେ ସୂକ୍ଷ୍ମ ଶରୀର ଅଛି, ସେ ସମୟରେ ବିନା ଶରୀରରେ ଜୀବାତ୍ମା କିଛି ମଧ୍ୟ ଜ୍ଞାନ ପ୍ରାପ୍ତ କରିପାରେ ନାହିଁ। ତେଣୁ ଯେଉଁ ଶରୀର ମଣିଷ ଶରୀରକୁ ଯାଇ ଯାହା ଯାହା ଜ୍ଞାନ ସେ ଅର୍ଜନ କରିଥିବ, ମଲା ପରେ ଆଉ ମାନେ ଗୋଟେ ପଇସାକର ବିନ୍ଦୁ ଜ୍ଞାନ ମଧ୍ୟ ତା'ର ବଢ଼େ ନାହିଁ। ସେ ଯେଉଁ କହିଲେ, ସେ ଯେତିକି ବେଦଜ୍ଞ ହେଇଛି କି ଜ୍ଞାନୀ ହେଇଛି କି ବିଜ୍ଞାନ ବିଷୟରେ କ'ଣ ଜାଣିଛି କି ଗଣିତ ବିଷୟରେ ଜାଣିଛି କି ଡାକ୍ତରୀ ବିଷୟରେ ଯାହା ଯାହା ସେ ଜାଣିଛି, ଶରୀର ଭିତରେ ଥିଲାବେଳେ ହିଁ ସେ କିଛି ଶିଖିପାରିବ ଏବଂ ଶରୀର ଭିତରେ ପଶିଲେ ହିଁ ତାକୁ ଏକ୍ସପ୍ରେସ୍ କରିପାରିବ। ଦୁଇଟା ଯାକ, ତା'ର ପରିପ୍ରକାଶ ହଉ କିମ୍ବା ତା'ର ଅର୍ଜନ ହଉ,
ଯାହା ବି ହେବ ବଦ୍ଧ ଅବସ୍ଥାରେ ଜୀବାତ୍ମା ସବୁବେଳେ ସ୍ଥୂଳ ଶରୀର ସହିତ ସଂଯୁକ୍ତ ହେଲେ ହିଁ ତା'ର ଜ୍ଞାନକୁ ବଢ଼େଇ ବି ପାରିବ, ତା ଜ୍ଞାନକୁ କମେଇ ବି ପାରିବ, ତା ଜ୍ଞାନକୁ ପରିବର୍ତ୍ତନ ବି କରିପାରିବ। କମିବାଟା ବି ଏଠି ହୁଏ, କମିବାଟା କେମିତି ହୁଏ, ମନ ଯେମିତି ତମେ ପିଲାବେଳେ ଯେଉଁ ପାଠ ପଢ଼ିଥିଲ, କେତେ ବହି ପଢ଼ିଥିବ ସାହିତ୍ୟ, ମୁଁ ତୁମକୁ ପଚାରିବି ତମର ପଞ୍ଚମ ଶ୍ରେଣୀରେ ସାହିତ୍ୟ ଭରେ କ'ଣ କ'ଣ ପାଠ ଥିଲା ହୋଇପାରିବ କି? କେବେ ଭୁଲିଛ? ଏ ଶରୀର ଭିତରେ ହିଁ ଭୁଲିଛ ନା। ତେଣୁ ଭୁଲିବା କାମ ବି ଏ ଶରୀର ଭିତରେ ଏବଂ ବଢ଼େଇବା କାମ ବି ଏ ଶରୀର ଭିତରେ। ଆତ୍ମା ଶରୀରରୁ ବାହାରିଗଲେ ସେ ଆଉ କିଛି କରିପାରିବ ନାହିଁ। ତେଣୁ ମାଧ୍ୟମ ସବୁବେଳେ ଶରୀରଟା, ହଁ, ସ୍ଥୂଳ ଶରୀର ହେଉଛି ତାର ମାଧ୍ୟମ, ଗୋଟେ କିଛି ଶିକ୍ଷା କରିବା। ହଁ, ଯେତେବେଳେ ଆତ୍ମା ମୁକ୍ତିକୁ ପଳେଇଯାଏ, ମୁକ୍ତିକୁ ପଳେଇଲା ପରେ ପରମାତ୍ମାଙ୍କଠୁ ବିଶେଷ ଜ୍ଞାନ ବିଜ୍ଞାନ ତାକୁ ମିଳେ, ହେଲା, ସେତେବେଳେ ତାର ଜ୍ଞାନ ବଢ଼େ। ସେ ଯେଉଁ ପରମାତ୍ମାଙ୍କର ଆନନ୍ଦ ଅନୁଭବ କରେ କି ବହୁତ କଥା ପରେ ଜାଣେ, ପରମାତ୍ମା ସେଇଠି ତାକୁ କିଛି ଦିଅନ୍ତି। ତେଣୁ ମୁକ୍ତିରେ ତ ତା'ର ଜ୍ଞାନ ବିନା ଶରୀର ବାହାରେ ବି କିଛି ବଢ଼େ, ଆଉ ସେତେବେଳେ ବି ତା'ର ଜ୍ଞାନ କ'ଣ, ସେ ଯେତିକି ଯେତିକି ବୁଲୁଥାଏ, ସେ ସାରା ବ୍ରହ୍ମାଣ୍ଡରେ ବୁଲେ, ତ ଯେଉଁ ଯେଉଁ ଜିନିଷକୁ ଦେଖେ ବିନା ଶରୀରରେ, ସେଠି ସେଠି ତା'ର ଜ୍ଞାନ ବଢ଼େ। କିନ୍ତୁ ବଦ୍ଧ ଅବସ୍ଥାରେ ବିନା ଶରୀରରେ ବଢ଼ିପାରି, ମୁକ୍ତ ଅବସ୍ଥାରେ ସେ ଭ୍ରମଣ କରିକରି ତା'ର ଜ୍ଞାନ ବଢ଼େ, ଏବଂ ଯେତିକି ଯେତିକି ଜ୍ଞାନ ବଢ଼େ ସେ ଆନନ୍ଦ ବଢ଼େ। ସତ୍ୟାର୍ଥ ପ୍ରକାଶରେ ଲେଖା ହେଇଛି କଥା, ଆମକୁ ଏ ସଂସାରରେ ଜ୍ଞାନ ଗ୍ରହଣର ଆବଶ୍ୟକତା ଅଛି କି? ଯେହେତୁ ଆମକୁ ଗୋଟେ ଦୁଃଖ ଅଛି, ଆମକୁ ଦୁଃଖରୁ ତୁମକୁ ରୋଷେଇ କରିବାରେ ଶିଖିବାର ଅଛି, ନହେଲେ ତୁମେ ଖାଇବାକୁ ମିଳିବନି, ହେଲା, ତୁମକୁ ପିଲାଙ୍କୁ ପାଠ ପଢ଼ିବାରେ ଶିଖିବାର ଅଛି, ନହେଲେ ତୁମ ପିଲା ପାଠ ପଢ଼ି ପାରିବେନି। ଏଇଟା ଦୁଃଖରୁ ଉଦ୍ଧାର ପାଇବା ପାଇଁ ଜ୍ଞାନ ଶିଖିବାର ଆବଶ୍ୟକତା ଅଛି ବଦ୍ଧ ଅବସ୍ଥାରେ। କିନ୍ତୁ ମୁକ୍ତ ଅବସ୍ଥାରେ ସେଠି ଜ୍ଞାନ କିଛି ଶିଖିବାର ଆବଶ୍ୟକତା ନାହିଁ, କିନ୍ତୁ ଯେହେତୁ ସେ ବୁଲୁଥାଏ, ଯେମିତି ତୁମେ ଏବେ କିଛି ତୁମର କିଣିବାର ନାହିଁ, ତଥାପି ତୁମେ ବୁଲିଗଲ, ବୁଲିଗଲ ତ ପାଞ୍ଚଟା କଥା ଦେଖିଲେ ସ୍ୱାଭାବିକ ଶିଖିଗଲ। ଯେତେବେଳେ ଆମର କିଛି ଦାୟିତ୍ୱ ନଥିବ ଆମେ କହିପାରିବା ଆମେ ମୁକ୍ତ ହେଇଗଲେ ସବୁଥିରୁ। ଆଚ୍ଛା, ମୁକ୍ତିରେ ଯେଉଁ ଜୀବାତ୍ମା ଚାରିଆଡ଼େ ବୁଲେ, ଯେତିକି ଦେଖେ ସେତିକି ଜ୍ଞାନ ବଢ଼େ, ସ୍ୱାଭାବିକ ବଢ଼େ ସେଇଟା। ଆଜ୍ଞା, ତାକୁ ଦୁଃଖର ଉଦ୍ଧାର ପାଇଁ ଜ୍ଞାନ ଦରକାର ନାହିଁ ସେଠି, କିନ୍ତୁ ଯେହେତୁ ସେ ଅନୁଭବ କରେ ତେଣୁ ତାର ଜ୍ଞାନ ବଢ଼େ। ଆଜ୍ଞା, ଆପଣ ସବୁବେଳେ କହିଥାନ୍ତି କି କର୍ମ ଅନୁଯାୟୀ ମୁକ୍ତିର ବାଟକୁ ଆମେ ଆଗେଇଥାନ୍ତି। ଯେତେବେଳେ ଆମେ ମଣିଷ ଶରୀର ଧାରଣ କରନ୍ତି, ଆମେ ବିଭିନ୍ନ କର୍ମ କରିଥାନ୍ତି କେବଳ ସ୍ୱାର୍ଥ ପାଇଁ ବା ଖୁସି ପାଇଁ, ଯେଉଁଟାକି ଆପଣଙ୍କ ଭାଷାରେ ଆମକୁ ମୁକ୍ତି ପଥକୁ ସେଗୁଡ଼ା ନେବାରେ ଏତେ ସହାୟକ ହୋଇନଥାଏ। କିନ୍ତୁ ଯେହେତୁ ଆମେ ସମାଜରେ ରହୁଛେ, ସାମାଜିକ ପ୍ରାଣୀ, ଆମକୁ ସେସବୁ କର୍ମ କରିବାକୁ ପଡ଼ୁଛି, ତେବେ ଏଇ ଯେଉଁ ନିୟମ ଗତାନୁଗତିକ କର୍ମ ଭିତରେ ଆତ୍ମାକୁ କ'ଣ ମୁକ୍ତି ମିଳିଥାଏ କି? ନା ତାକୁ ପୁଣି ସେମିତି କର୍ମ କରିବାର ସୁଯୋଗ ଆସିଲେ ହିଁ ମୁକ୍ତି ମିଳିବ? ଦେଖନ୍ତୁ, କୌଣସି ଜିନିଷ ମଧ୍ୟ, କୌଣସି ଜିନିଷକୁ ପ୍ରାପ୍ତ କରିବାକୁ ହେଲେ ଆମକୁ ତା ପାଇଁ ଯୋଗ୍ୟ ହେବାକୁ ପଡ଼ିବ। ଆଜ୍ଞା, ବିନା ଯୋଗ୍ୟତାରେ କୌଣସି ପ୍ରାପ୍ତି ହୋଇପାରିବ ନାହିଁ। ଜଣେ ଖାଲି ଗତାନୁଗତିକ ନର୍ମାଲି ଭାବରେ ସ୍କୁଲକୁ ଗଲା, କଲେଜକୁ ଗଲା, ଯାହା ପଢ଼ା ହେଲା ଆସିଲା ପଢ଼ିଲା, ସେମିତିରେ ସେ ନା ସେ ବୈଜ୍ଞାନିକ ହେଇଯାଇପାରିବ, ନା ସେ ଗୋଟେ ବହୁତ ବଡ଼ ବିଶେଷଜ୍ଞ ହେଇଯାଇପାରିବ, ନା ସେଇଥିରେ ସେ ବହୁତ ବଡ଼ ଗୋଟେ ଅଧିକାରୀ ହେଇଯାଇପାରିବ। ଗତାନୁଗତିକ ପାଠରେ ବିଶେଷ କିଛି ହୁଏନି, ପରିବର୍ତ୍ତନ ଗୋଟେ ବୈଜ୍ଞାନିକ ହେବାକୁ ହେଲେ ତାକୁ ବିଶେଷ ପଢ଼ିବାକୁ ପଡ଼େ, ବହୁତ ବଡ଼ ପ୍ରଶାସନିକ ଅଧିକାରୀ ହେଲେ ତାକୁ ବିଶେଷ ଯୋଗ୍ୟତା ପ୍ରାପ୍ତ କରିବାକୁ ପଡ଼େ, ଗୋଟେ ଚିକିତ୍ସକ ହେବାକୁ ହେଲେ ବିଶେଷ ଯୋଗ୍ୟତା ପ୍ରାପ୍ତ କରିବାକୁ ପଡ଼େ, ଗୋଟେ ନ୍ୟାୟାଧୀଶ ହେବାକୁ ହେଲେ ବିଶେଷ ଯୋଗ୍ୟତା ପ୍ରାପ୍ତ କରିବାକୁ ପଡ଼େ। ସେମିତି ମୁକ୍ତି ପାଇଁ ମଧ୍ୟ ଜୀବାତ୍ମାକୁ ବିଶେଷ ଯୋଗ୍ୟତା ପ୍ରାପ୍ତ କରିବାକୁ ପଡ଼େ। କେବଳ ଖାଇବା, ପିଇବା, ଶୋଇବା, ଛୁଆପିଲା ଜନ୍ମ କରିବା, ବଞ୍ଚିବା, ଏଇଥିରେ ତ ସେ ଭିତରେ ବୁଲିଲା ମୁକ୍ତି ହେବ କେମିତି? ଆଜ୍ଞା, ତେଣୁ ମୁକ୍ତି ପାଇଁ ବିଶେଷ ଯୋଗ୍ୟତା ନିଶ୍ଚିତ ଭାବରେ ହାସଲ ଆବଶ୍ୟକ। ଆଜ୍ଞା, ତେବେ ଧନ୍ୟବାଦ ସ୍ୱାମୀଜୀ, ଆପଣ ଆସିଲେ, ଦର୍ଶକମାନଙ୍କର ଏତେ ସବୁ ପ୍ରଶ୍ନର ଉତ୍ତର ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍ତେ, ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ତ ଦେଖିଲେ, କେମିତି ଲାଗିଲା ମତାମତ ଜଣେ ଚିଠି ଲେଖିବେ। ଚିଠି ଲେଖିବା ପାଇଁ ଆମ ଠିକଣା ହେଲା ସର୍ବେ ଭବନ୍ତୁ ସୁଖିନଃ, ମାର୍ଫତ ଓଟିଭି, ପ୍ଲଟ୍ ନମ୍ବର NY28/30/1, ଚନ୍ଦକା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ, ଭୁବନେଶ୍ୱର 24। ଆମର ଇମେଲ୍ ID SBS@ODishaTV.in। ଆପଣମାନେ ଚାହିଁଲେ ଆପଣମାନଙ୍କର ସମସ୍ୟା ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇ ପାରିବେ। ଆମ ହ୍ୱାଟ୍ସଆପ୍ ନମ୍ବର ହେଲା 9777588911। ଆଜି ତ ସମୟ ହୋଇଛି, ଆମକୁ ବିଦାୟ ଦିଅନ୍ତୁ, ପୁଣି ଭେଟ ହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ନମସ୍କାର।